ଏବେ ନୂଆ ଅପଡେଟ୍ ପାଣିପାଗକୁ ନେଇ। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛେଚିବ ବର୍ଷା। ଆସୁଛି ଆଉ ଏକ ଲଘୁଚାପ, ପୁଣି ବାତ୍ୟା ଭୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷିବ। କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଅଧିକ ବର୍ଷା ହେବ। ସେହିଭଳି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଜାରି ରଖିଛି। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ମୌସୁମୀ ଆଗକୁ ବଢ଼ିବାର ନାଁ ନେଉନି। ଗତ 4 ଦିନ ହେବ ଏହା ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବେଶ କରିଛି, ମାତ୍ର 6 ଜିଲ୍ଲାକୁ ଛୁଇଁଛି, ହେଲେ ସେବେଠାରୁ ସେଇଠି ଅଟକି ଯାଇଛି। ମୌସୁମୀ ଆଗକୁ ଯିବାକୁ ପାଣିପାଗ ଅନୁକୂଳ ରହିଥିଲେ ବି ଆଗକୁ ବଢ଼ୁନି। ମୌସୁମୀ ଦକ୍ଷିଣ ଓଡ଼ିଶାକୁ ଆଂଶିକ ସ୍ପର୍ଶ କରିଥିଲେ ବି ଏଠାରେ ଗତକାଲି ବର୍ଷା ଦେଖିବାକୁ ମିଳିନି। ତେବେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ ଜିଲ୍ଲାରେ ଆଦୌ ବର୍ଷା ହୋଇନି। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସାମାନ୍ୟ ବର୍ଷିଛି, ପୁରୀ ଜିଲ୍ଲାରେ ବି ବର୍ଷା ହୋଇନି। ଆଜି ସକାଳୁ ସାମାନ୍ୟ ବର୍ଷା ହୋଇଥିବା ବେଳେ 9 ଜିଲ୍ଲାରେ ଆଜିଠାରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ସେପଟେ ସମ୍ବଲପୁରରେ 39, ହୀରାକୁଦରେ 34, ନୟାଗଡ଼ରେ 34, ସୋନପୁରରେ 25.9 ମିଲିମିଟର, ବୌଦ୍ଧରେ 25.5 ମିଲିମିଟର, ଅନୁଗୁଳରେ 25.2 ମିଲିମିଟର, ଦେବଗଡ଼ରେ 25.1 ମିଲିମିଟର, ଢେଙ୍କାନାଳରେ 22.2 ମିଲିମିଟର, ଯାଜପୁରରେ 20.3 ମିଲିମିଟର, ନୂଆପଡ଼ାରେ 16.5 ମିଲିମିଟର ଓ ବରଗଡ଼ରେ 14.6 ମିଲିମିଟର ବର୍ଷା ହୋଇଥିବା ଭାରତୀୟ ପାଣିପାଗ ବିଭାଗ IMD ସୂଚନା ଦେଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ପ୍ରାକ୍ ମୌସୁମୀ ବର୍ଷା ହୋଇଛି, ଏହା ମୌସୁମୀ ଅଗ୍ରସର ପାଇଁ ବାଟ ଫିଟାଇଛି। ତେବେ ଆଜିଠାରୁ ଓ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନକୁ ମୌସୁମୀ ସ୍ପର୍ଶ କରିବା ସମ୍ଭାବନା ଅଧିକ ରହିଛି ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍ ବିଶ୍ୱାସ କହିଛନ୍ତି। ଆଗାମୀ 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି, ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ଜିଲ୍ଲାରେ ପ୍ରବଳ, ଯାହାକି 7-11 ସେଣ୍ଟିମିଟର ଓ ଅତି ପ୍ରବଳ ବର୍ଷା 11-20 ସେଣ୍ଟିମିଟର ବର୍ଷା ସମ୍ଭାବନା ଅଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।